ସମସ୍ତେ ଜାଣନ୍ତି ଯୀଶୁ ଅନ୍ୟମାନଙ୍କ ଆଖିର ଲୁହ ପୋଛିଥିଲେ, ରୋଗୀଙ୍କୁ ସୁସ୍ଥ କରିଥିଲେ, ଶତ୍ରୁଙ୍କୁ ମଧ୍ୟ କ୍ଷମା କରିବା ଶିଖାଇଥିଲେ। କିନ୍ତୁ ଅତି କମ୍ ଲୋକ ଜାଣନ୍ତି ଏକ ରାତି ସେ ନିଜେ ନୀରବରେ କାନ୍ଦିଥିଲେ। ସେଦିନ ସମସ୍ତ ଭିଡ଼ ଚାଲିଗଲା, ଆଶ୍ଚର୍ଯ୍ୟ କାମ ହୋଇସାରିଥିଲା, ଲୋକେ ସନ୍ତୁଷ୍ଟ ହୋଇ ଘରକୁ ଫେରିଗଲେ। ରାତିର ନୀରବତାରେ ଏକ ପାହାଡ଼ ଉପରେ ଯୀଶୁ ବସିଲେ। ଆକାଶରେ ତାରା, କିନ୍ତୁ ହୃଦୟରେ ଭାର। ସେ ଦେଖିଲେ ଶିଷ୍ୟମାନଙ୍କ ଭବିଷ୍ୟତ, କେହି ଭୟ ପାଇବେ, କେହି ଅସ୍ୱୀକାର କରିବେ, କେହି ବିଶ୍ୱାସରେ ଡଗମଗାଇବେ। ତାପରେ ସେ ଦେଖିଲେ ତୁମକୁ। ଯେତେବେଳେ ତୁମେ ଭାଙ୍ଗିଯିବ, ଯେତେବେଳେ ପଚାରିବ, ପ୍ରଭୁ ମୁଁ ଏତେ ଏକା କାହିଁକି, ସେଇ ମୁହୂର୍ତ୍ତ କାହିଁକି? ସେଇ ମୁହୂର୍ତ୍ତରେ ଯୀଶୁଙ୍କ ଆଖିରୁ ଲୁହ ଖସିଲା। ଦୁଃଖରୁ ନୁହେଁ, ପ୍ରେମରୁ। ସେ କହିଲେ, ସେମାନେ ମୋତେ ବୁଝିପାରିବେ ନାହିଁ, ତଥାପି ମୁଁ ସେମାନଙ୍କୁ ଛାଡ଼ିବି ନାହିଁ। ସେ ଜାଣିଥିଲେ ତାଙ୍କୁ ତାଜ ନୁହେଁ କ୍ରୁଶ ମିଳିବ, ତାଳି ନୁହେଁ କିଳ ମିଳିବ। ତଥାପି ସେ ପଛକୁ ଫେରିଲେ ନାହିଁ, କାରଣ ଯୀଶୁଙ୍କ ପ୍ରେମ ସର୍ତ୍ତରେ ବନ୍ଧା ନୁହେଁ। ସେଇ ଅନଶୁନା ରାତି ପରେ ସେ ଏକ ପଥ ବାଛିଲେ, ଯେଉଁ ପଥ ତୁମକୁ ଜୀବନ